সপনা সাহারে গোটে তুলেছি ঘরা মনরাই যারে প্রেম মনে যাওয়ারা হ্যাঁ করো কি না করো তুমি কেবল মর ମୋ ଭାଷଣ ସ୍ୱପ୍ନକୁ 17 ପିସ୍ କରି କାଟି ଦେଇଥିଲି ସେମିତିରେ ଦୌଡ଼ି ପଡ଼ି କହୁଥିଲା ପ୍ଲିଜ୍ ତମେ ମତେ ଛାଡ଼ିଦିଅ ହେଲେ ମୁଁ ତମ କଥା ଶୁଣିନଥିଲି 17 ପିସ୍ କରି କାଟିବା ପରେ ତାକୁ ଗୋଟେ ଅଖା ଭିତରେ ପୁରେଇ ଫ୍ରିଜ୍ ଭିତରେ ରଖିଦେଇଥିଲି ସେଇ ଫ୍ରିଜରେ ପ୍ରତିଦିନ ଗୋଟେ ଗୋଟେ ପିସ୍ କରି ଫ୍ରିଜ୍ ଉପରୁ ତଳକୁ ଫୋପାଡ଼ି ଦେଇଥିଲି ଆଉ ରୁପେଇକି ଶୋଇଥିଲା ବେଳେ ତା ମୁହଁରେ ତକିଆ ଚପି ମୁଁ ତାକୁ ମାରି ଦେଇଥିଲି ଆଉ ସବୁଠୁ ସୁନ୍ଦର ହୋଟେଲ ଥିଲି ତାର ଉପରୁ ତଳକୁ ଠେଲି ମୁଁ ମର୍ଡର ବି କରିଛି ଆଉ ସୁନ୍ଦର ଏମିତି କେମିତି କରିପାରିବା ପାଇଁ ମୁଁ ଖୁବ୍ ଭଲ ମୁଁ ତୋତେ ମାରିବାର ହେଇଥିଲି ମ୍ୟାରେଜ କେମିତି ମୁଁ ଛାଡ଼ିବାର ହେଇଥିଲି ଧରିଥିଲି আমার মাস্টারমাইন্ড আউটসাইড ତାଙ୍କରି କଥା ଅନୁସାରେ ମୁଁ ତୋତେ ମ୍ୟାରେଜ କରିଛି ଆଉ ସେ କଥା ବି କହିଛନ୍ତି ମୁଁ ତୋତେ ଯେତେ କଷ୍ଟ ଦେବି ସେ ମତେ ସେତେ ଅଧିକ ଟଙ୍କା ଦେବେ